ନମସ୍କାର। ଆଚ୍ଛା, କେବେ ଭାବିଛନ୍ତି କି ଯିଏ କୌଣସି ଜିନିଷକୁ ମୋଟେ ବିଶ୍ୱାସ କରେନି ସେ ହଠାତ୍ କେମିତି ତାର ସବୁଠୁ ବଡ଼ ଭକ୍ତ ପାଲଟି ଯାଇପାରେ? ଆଜି ଆମେ ଏମିତି ଏକ ଓଡ଼ିଆ ଲୋକକଥା ବିଷୟରେ ଜାଣିବା। ଏ କାହାଣୀ ହେଉଛି ଜଣେ ରାଜକୁମାରୀଙ୍କର, ଯିଏ ସନ୍ଦେହର ଘୋର ଅନ୍ଧକାର ଭିତରୁ ବାହାରି ବିଶ୍ୱାସର ଆଲୁଅକୁ ଆସିଥିଲେ। ଆଉ ଏଇ ଯୋଉ ଧାଡ଼ିଟି ଅଛି ନା, ଏଇଟା ହିଁ ପୂରା କାହାଣୀର ମୂଳ କଥା। ଖାଲି ଗୋଟେ ଧାଡ଼ି ନୁହଁ, ଏଇ ଗୋଟିଏ କଥା ହିଁ ଆମ କାହାଣୀର ନାୟିକାଙ୍କ ଜୀବନକୁ ପୂରାପୂରି ବଦଳେଇ ଦେଇଥିଲା। ହେଲେ କେମିତି? ଆସନ୍ତୁ ସେଇଠୁ ହିଁ ଆରମ୍ଭ କରିବା। ତ କାହାଣୀର ଆରମ୍ଭ ହେଉଛି ଗୋଟେ ରାଜମହଲରୁ। ଆଉ ସେଠି ଗୋଟିଏ ଛାତ ତଳେ ଦୁଇଟା ବିପରୀତ ଜିନିଷ ଏକାଠି ରହୁଥିଲେ। ଗୋଟେ ପଟେ ଗଭୀର ଭକ୍ତି ଆଉ ଆରପଟେ ସେତିକି ଗଭୀର ଅବିଶ୍ୱାସ। ଲାଗୁଥିଲା ଯେମିତି ତାଙ୍କ ଭିତରେ ଗୋଟେ ଅଦେଖା କାନ୍ଥ ଠିଆ ହେଇଛି। ସବୁବେଳେ ବିଶ୍ୱାସ ଆଉ ଯୁକ୍ତି ଭିତରେ ଗୋଟେ ଟଣାଉଟାରା ଲାଗି ରହିଥିଲା। ହଁ, ତ ଏଇ ରାଜ ପରିବାରରେ ଥିଲେ ମୁଖ୍ୟତଃ 3 ଜଣ। ରାଜା ଆଦିତ୍ୟ, ତାଙ୍କ ଧର୍ମପତ୍ନୀ ରାଣୀ ଇନ୍ଦ୍ରାଣୀ ଆଉ ତାଙ୍କର ଗୋଟିଏ ବଳି ଗେହଲି ଝିଅ ରାଜକୁମାରୀ ସତୀ। ବାସ୍, ଏଇ 3 ଜଣଙ୍କ ସମ୍ପର୍କ ଭିତରେ ହିଁ ପୂରା କାହାଣୀଟା ଗଢ଼ି ଉଠିଛି। ଆଉ ପରିବାର ଭିତରେ ଯୋଉ ଟଣାପଟରା ଥିଲା ସେଟା ବେଶ୍ ସ୍ପଷ୍ଟ। ଦେଖନ୍ତୁ, ଗୋଟେ ପଟେ ରାଣୀ ଇନ୍ଦ୍ରାଣୀ, ମା ମଙ୍ଗଳାଙ୍କ ଉପରେ ତାଙ୍କର ଅଗାଧ ବିଶ୍ୱାସ, ଆଉ ଠିକ୍ ତାର ଓଲଟା ଥିଲେ ତାଙ୍କ ଝିଅ ରାଜକୁମାରୀ ସତୀ। ମାଙ୍କର ଏଇ ଭକ୍ତିକୁ ସେ ଜମାର ପସନ୍ଦ କରୁନଥିଲେ। କହିବାକୁ ଗଲେ ମାଙ୍କ ମନରେ ଯେତିକି ଭକ୍ତି, ଝିଅ ମନରେ ଠିକ୍ ସେତିକି ସନ୍ଦେହ। ଆଉ ଏଇ ଯୋଉ ମା ଝିଅଙ୍କ ଭିତରେ ମତଭେଦ ଥିଲା ନା, ତାର କେନ୍ଦ୍ରରେ ଥିଲା ଗୋଟେ ଜାଗା, ମାଗୁଣି ଜଙ୍ଗଲ। ଏଇଟା ଖାଲି ଗୋଟେ ଜଙ୍ଗଲ ନଥିଲା, ଲୋକଙ୍କ ପାଇଁ ଏଇଟା ଥିଲା ବିଶ୍ୱାସ ଆଉ ଚମତ୍କାରର ପ୍ରତୀକ। କାହିଁକିନା ସମସ୍ତେ ମାନୁଥିଲେ ଯେ ସେଇଠି ସାକ୍ଷାତ ମା ମଙ୍ଗଳା ରୁହନ୍ତି ଆଉ ଭକ୍ତମାନଙ୍କୁ ଦେଖା ବି ଦିଅନ୍ତି। ହଉ, ଏବେ କାହାଣୀରେ ଆସିବାକୁ ଯାଉଛି ଏକ ବଡ଼ ମୋଡ଼। ରାଜକୁମାରୀ ସତୀଙ୍କର ଗୋଟିଏ ସାମାନ୍ୟ ଭୁଲ ତାଙ୍କୁ ଏମିତି ଏକ ଯାତ୍ରାରେ ନେଇଯିବ ଯାହା ବିଷୟରେ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଘଟଣାଟା ଆରମ୍ଭ ହେଲା ଗୋଟେ ସାଧାରଣ ଦିନରୁ। ରାଜକୁମାରୀ ବାହାରିଥିଲେ ନଗର ବୁଲିବାକୁ। କିନ୍ତୁ କିଏ ବା ଜାଣିଥିଲା ଯେ ଏହି ସାଧାରଣ ବୁଲାବୁଲି ତାଙ୍କ ଭାଗ୍ୟକୁ କୋଉଠି ନେଇ ପହଞ୍ଚେଇବ। କାରଣ ହଠାତ୍ ସେ ବାଟବଣା ହେଇଗଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ସେ ନିଜେ ବି ଜାଣିପାରିଲେନି ଯେ ସେ ବାଟ ଭୁଲି ସେଇ ମାଗୁଣି ଜଙ୍ଗଲ ଭିତରେ ପଶି ସାରିଛନ୍ତି। ଭାବିଲେ ଟିକେ, ଯେଉଁ ଜଙ୍ଗଲକୁ ସେ ଏତେ ଘୃଣା କରୁଥିଲେ, ଆଜି ସେ ସେଇଠି ପୂରା ଏକୁଟିଆ ଫସି ଯାଇଥିଲେ। ରାଜମହଲର ସୁଖ ସୁବିଧା ତ ବହୁତ ଦୂରର କଥା। ଏବେ ଘଞ୍ଚ ଜଙ୍ଗଲର ଅନ୍ଧାର ଭିତରେ ରାଜକୁମାରୀଙ୍କ ମନରେ ଖାଲି 2ଟା ଜିନିଷ ଥିଲା, ଡର ଆଉ ନିରାଶା। ତାଙ୍କର ସବୁ ବଡ଼ ବଡ଼ କଥା, ସବୁ ଯୁକ୍ତିତର୍କ ସତେ ଯେମିତି ଚୁପ୍ ହୋଇଯାଇଥିଲା। ଚାରିଆଡ଼େ ଖାଲି ଘଞ୍ଚ ଜଙ୍ଗଲ ଆଉ ମନ ଭିତରେ ମୃତ୍ୟୁର ଭୟ। ତାଙ୍କୁ ଲାଗିଲା ବାସ୍ ସବୁ ଶେଷ, ସତେ ଯେମିତି ତାଙ୍କ ମୁଣ୍ଡ ଉପରେ କଳା ବାଦଲର ପାହାଡ଼ଟେ ମାଡ଼ି ଆସୁଥିଲା। ତାଙ୍କ ମନ ଭିତରେ ସେତେବେଳେ ଗୋଟେ କଥା ଚାଲିଥିଲା, ଆଜି ମୋର ମରିବାଟା ପକ୍କା। ସେ ପୂରାପୂରି ଆଶା ଛାଡ଼ି ଦେଇଥିଲେ। ତାଙ୍କୁ ଲାଗୁଥିଲା ଏ ଜଙ୍ଗଲରୁ ଆଉ ଜୀବନ ନେଇ ଫେରିବା ସମ୍ଭବ ନୁହେଁ। ମନରେ ଖାଲି ଭୟଙ୍କର ଚିନ୍ତା ସବୁ ଆସୁଥିଲା। କେତେବେଳେ ଲାଗୁଥିଲା ବାଘ ଆସି ମାରିଦେବ, ତ ପୁଣି କେତେବେଳେ ଲାଗୁଥିଲା କୋଉ ବିଷଧର ସାପର ହାବୁଡ଼ରେ ପଡ଼ିଯିବେ। ପ୍ରତି ମୁହୂର୍ତ୍ତରେ ସେ ଯେମିତି ନିଜ ମୃତ୍ୟୁକୁ ସାମ୍ନା କରୁଥିଲେ। କିନ୍ତୁ କୁହନ୍ତି ନା, ଯେତେବେଳେ ସବୁ ବାଟ ବନ୍ଦ ହୋଇଯାଏ ସେଇଠି ହିଁ ଭଗବାନ କିଛି ଗୋଟେ ବାଟ ଦେଖାନ୍ତି। ଠିକ୍ ସେମିତି ନିରାଶାର ସେଇ ଘନ ଅନ୍ଧାର ଭିତରୁ ଏବେ ଏକ ଆଶାର ଆଲୁଅ ଦେଖାଯିବାକୁ ଯାଉଥିଲା। ଡରି ଡରି ଏଣେତେଣେ ବୁଲୁଥିବା ବେଳେ ସେ ହଠାତ୍ ପହଞ୍ଚିଗଲେ ଗୋଟେ ଗୁମ୍ଫାର ମୁହଁ ପାଖରେ। ଆଉ ଏଇଟା ହିଁ ଥିଲା ସେଇ ଜାଗା ଯାହା ତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳେଇ ଦେବାକୁ ଯାଉଥିଲା। ସେ ଗୁମ୍ଫାକୁ ଦେଖି ତାଙ୍କ ମନକୁ ପୁଣି ସେଇ ପୁରୁଣା ପ୍ରଶ୍ନଟା ଆସିଲା। ଦେଖନ୍ତୁ, ଏତେ ବିପଦରେ ପଡ଼ି ବି ତାଙ୍କ ମନରୁ ସନ୍ଦେହ ଯାଇନି। ସେ ମନେ ମନେ ଭାବିଲେ, ମା ତ ସବୁବେଳେ କୁହନ୍ତି, ସତରେ କ'ଣ ମା ମଙ୍ଗଳା ଏଇଠି ରୁହନ୍ତି? ଆଉ ସେ ଯେମିତି ଏକଥା ଭାବିଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯେମିତି ସେଇ ଗୁମ୍ଫା ଭିତରୁ ବାହାରି ଆସିଲା ଏକ ଅପୂର୍ବ ଆଲୋକର ଝଲକ। ଏମିତି ତେଜସ୍ୱୀ ଥିଲା ସେ ଆଲୁଆରେ ଯେ ସେଇଟା ଜଙ୍ଗଲର ଅନ୍ଧାର ସାଙ୍ଗେ ସାଙ୍ଗେ ତାଙ୍କ ମନର ଭୟକୁ ବି ଦୂର କରିଦେଉଥିଲା। ବୁଝିଲେ, ଏଇଟା ହିଁ ଥିଲା କାହାଣୀର ସବୁଠୁ ବଡ଼ ମୁହୂର୍ତ୍ତ। ରାଜକୁମାରୀ ଟିକେ ସାହସ କରି ଯେତେବେଳେ ଭିତରକୁ ଚାହିଁଲେ, ଯାହା ଦେଖିଲେ ସେଥିରେ ତାଙ୍କର ହୋସ୍ ଉଡ଼ିଗଲା। ସତକୁ ସତ ଜଣେ ଜୀବନ୍ତ ଦେବୀ ସେଠି ଠିଆ ହୋଇଥିଲେ। ତାଙ୍କ ଦେହରୁ ଏମିତି ତେଜ ବାହାରୁଥିଲା ଯେମିତି ପୂର୍ଣ୍ଣିମୀର ଚାନ୍ଦ। ଏଇଟା ଥିଲା ସାକ୍ଷାତ ମା ମଙ୍ଗଳାଙ୍କ ସହ ତାଙ୍କର ସିଧାସଳଖ ଦେଖା। ଏଇ ଯୋଉ ଅନୁଭୂତି ସେ ପାଇଲେ, ସେଥିରେ ଖାଲି ତାଙ୍କ ଜୀବନ ବଞ୍ଚିଗଲା ନାହିଁ, ବରଂ ତାଙ୍କୁ ଗୋଟେ ନୂଆ ଜୀବନ ମିଳିଗଲା। ସେଦିନ ପରେ ରାଜକୁମାରୀ ସତୀ ଆଉ ଆଗ ଭଳି ନଥିଲେ। ତାଙ୍କ ଭିତରେ ଏକ ବଡ଼ ପରିବର୍ତ୍ତନ ଆସିସାରିଥିଲା। ତାଙ୍କର ଏଇ ଯେଉଁ ବଦଳିବା ପ୍ରକ୍ରିୟା ଥିଲା, ତାକୁ ଆମେ 3 ଭାଗରେ ବୁଝିପାରିବା। ପ୍ରଥମେ ଦେବୀଙ୍କ ସହ ସିଧାସଳଖ ଦେଖାହେଲା।
ତାପରେ ମନ ଭିତରେ ଥିବା ସବୁ ପ୍ରଶ୍ନ ସବୁ ସନ୍ଦେହ ସବୁଦିନ ପାଇଁ ଚାଲିଗଲା ଆଉ ଶେଷରେ ସେ ନିଜ ଜୀବନକୁ ପୂରାପୂରି ଭକ୍ତି ମାର୍ଗରେ ଲଗେଇଦେଲେ। ଯେଉଁ ରାଜକୁମାରୀ ଦିନେ କିଛି ବି ମାନୁନଥିଲେ ଏବେ ସେ ମାଙ୍କର ସବୁଠୁ ବଡ଼ ଭକ୍ତ ବନିଗଲେ। ତାଙ୍କ ଜୀବନରୁ ରାଗ ସନ୍ଦେହ ସବୁ କୁଆଡ଼େ ଉଭେଇଗଲା ଆଉ ତା ବଦଳରେ ମିଳିଲା ଅସୀମ ଶାନ୍ତି ଆଉ ଖୁସି। ତେବେ ରାଜକୁମାରୀ ସତୀଙ୍କର ଏହି କାହାଣୀ ଶେଷରେ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ସତରେ କ'ଣ ବିଶ୍ୱାସ କରିବା ପାଇଁ ପ୍ରମାଣ ଦରକାର, ନା ବିଶ୍ୱାସଟା ଏମିତି ଏକ ଅନୁଭବ ଯାହା ସବୁ ଯୁକ୍ତିତର୍କର ବହୁତ ଉପରେ? ଏହାର ଉତ୍ତର ବୋଧହୁଏ ସମସ୍ତଙ୍କ ପାଇଁ ନିଜ ନିଜର।